ଅଗଷ୍ଟ 15ରେ ମିଳିବ ସୁଭଦ୍ରା ଟଙ୍କା। ଭୁବନେଶ୍ୱର ରାକ୍ଷୀ ପୂର୍ଣ୍ଣିମା ପୂର୍ବରୁ ଭଉଣୀଙ୍କୁ ସୁଭଦ୍ରା ଯୋଜନାରେ 50,000 ଟଙ୍କାର ଭେଟି ଦେବାକୁ ବିଜେପି ସରକାରର ନୂଆ ଯୋଜନା। ଉପମୁଖ୍ୟମନ୍ତ୍ରୀ ପ୍ରଭାତି ପରିଡ଼ାଙ୍କ ସୂଚନା, 100 ଦିନ ଭିତରେ ସବୁ ମହିଳାଙ୍କୁ ମିଳିବ 50,000। 24 ମହାଲଢ଼େଇ ଗେମ୍ ଚେଞ୍ଜର୍ସ ଆଜି ବିଜେଡ଼ିର ମହିଳା ଭ୍ୟାଟ୍ ଭାଙ୍ଗିଥିଲା। ବିଜେପିର ସୁଭଦ୍ରା ପ୍ରତିଶ୍ରୁତି, ଖୁବ୍ ଶୀଘ୍ର ମହିଳାମାନଙ୍କୁ ବଡ଼ ଭେଟି ଦେବାକୁ ଯାଉଛି ବିଜେପି ସରକାର। ପ୍ରାୟତଃ 15 ଅଗଷ୍ଟରେ ସୁଭଦ୍ରା ଯୋଜନାକୁ କାର୍ଯ୍ୟକାରୀ କରିପାରନ୍ତି ବିଜେପି ସରକାର। ଏହି ଯୋଜନା ଦ୍ୱାରା ରାଜ୍ୟର ପ୍ରତ୍ୟେକ ମହିଳାଙ୍କୁ ମିଳିବ 50,000 ଟଙ୍କା କ୍ୟାସ୍ ଭାଉଚର, ଯେଉଁ କ୍ୟାସ୍ ଭାଉଚରକୁ 2 ବର୍ଷ ମଧ୍ୟରେ ଖର୍ଚ୍ଚ କରିପାରିବେ ଲାଭାର୍ଥୀ ମହିଳାମାନେ। ବିଶେଷ କରି ନିଜ ପିଲାଙ୍କ ପାଠପଢ଼ା, ଝିଅ ବାହାଘରଠୁ ନେଇ ପରିବାରର ଛୋଟମୋଟ କାମ ଏହି ଟଙ୍କାରେ ସେମାନେ କରିପାରିବେ। ଏପରିକି ସେହି 50,000 ଟଙ୍କାକୁ ବିନିଯୋଗ କରି କୌଣସି ବେପାର ବାଣିଜ୍ୟ ଦ୍ୱାରା ନିଜକୁ ସ୍ୱାବଲମ୍ବୀ କରିପାରିବେ ମହିଳାମାନେ। ତେବେ ଏନେଇ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ ପ୍ରଭାତି ପରିଡ଼ା କହିଛନ୍ତି, 100 ଦିନ ମଧ୍ୟରେ ନିଶ୍ଚିନ୍ତ ଭାବେ ସୁଭଦ୍ରା ଯୋଜନା କାର୍ଯ୍ୟକାରୀ ହେବା ସହ ନିଷ୍ପତ୍ତି ଅନୁଯାୟୀ ରାଜ୍ୟର ସବୁ ମହିଳାଙ୍କୁ ମିଳିବ ସୁଭଦ୍ରା ସ୍କିମ୍ ଟଙ୍କା। ସେପଟେ ବିଜେପି ସରକାର ଖୁବ୍ ଶୀଘ୍ର ସୁଭଦ୍ରା ଯୋଜନାକୁ କାର୍ଯ୍ୟକାରୀ କରିବାକୁ ଯାଉଥିବାରୁ ମହିଳାମାନଙ୍କ ମଧ୍ୟରେ ବଢ଼ିଛି ଉତ୍ସାହ। ପ୍ରତିଶ୍ରୁତି ମୁତାବକ ସରକାରକୁ ଆସିବା ପ୍ରଥମ ଯୋଜନା ଭାବେ ସୁଭଦ୍ରା ସ୍କିମ୍କୁ ଲାଗୁ କରାଯାଉଥିବାରୁ ଧନ୍ୟବାଦ ଦେଇଛନ୍ତି ମହିଳାମାନେ। 24 ନିର୍ବାଚନରେ ଗେମ୍ ଚେଞ୍ଜର ଥିଲା ସୁଭଦ୍ରା ଯୋଜନାର ପ୍ରତିଶ୍ରୁତି। ରାଜ୍ୟ ରାଜନୀତିର ସମୀକରଣକୁ ବଦଳାଇ 24 ବର୍ଷର ସରକାରକୁ ଗାଦିଚ୍ୟୁତ କରିବାରେ ବଡ଼ ସହାୟକ ଥିଲା ବିଜେପିର ଏହି ଘୋଷଣା। ତେବେ ଶପଥ ଗ୍ରହଣ କରି କିଛି ସମୟ ପରେ ରାଜ୍ୟ କ୍ୟାବିନେଟ୍ ସୁଭଦ୍ରା ଯୋଜନାରେ ମୋହର ମାରିବା ପରେ ପ୍ରାୟତଃ 15 ଅଗଷ୍ଟରେ ଲାଗୁ କରିବାକୁ ଯୋଜନା ରଖିଛନ୍ତି ମୁଖ୍ୟମନ୍ତ୍ରୀ। କୁହାଯାଉଛି 15 ଅଗଷ୍ଟରେ ଯୋଜନାକୁ ଲାଗୁ କରି ମହିଳାମାନଙ୍କ 50,000 ଟଙ୍କା ରାକ୍ଷୀ ଉପହାର ଦେବେ ବିଜେପି ସରକାର।